ଆଜିକାଲିର ପ୍ରମୁଖ ରୋଗମାନଙ୍କ ମଧ୍ୟରେ ଦାନ୍ତ ରୋଗ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଏହାର ଚିକିତ୍ସା ପ୍ରଣାଳୀ ଦିନକୁ ଦିନ ବଦଳିବାରେ ଲାଗିଛି। ଅତ୍ୟାଧୁନିକ ପ୍ରଣାଳୀ ସହ ମଡର୍ଣ୍ଣ ଯନ୍ତ୍ରପାତି ଦନ୍ତ ଚିକିତ୍ସାରେ ସହାୟକ ହେଉଛି। ସେହି ଅନୁଯାୟୀ ଦନ୍ତ ଚିକିତ୍ସା ପାଇଁ ଯୁବ ଡାକ୍ତରମାନେ ମଧ୍ୟ ଆଗକୁ ଆସୁଛନ୍ତି। ଆଜି ଆମେ ଏଭଳି ଯୁବଦନ୍ତ ଚିକିତ୍ସା ଡାକ୍ତରଙ୍କ କଥା କହୁଛୁ, ଯିଏକି ବାପାଙ୍କର ପେଶା ଆପଣେଇ ଜଣେ ପ୍ରତିଷ୍ଠିତ ଦନ୍ତ ଚିକିତ୍ସକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆଜି ବିଶ୍ୱ ଦରବାରରେ ସମ୍ମାନିତ ହୋଇଛନ୍ତି, ଯେଉଁ ସମ୍ମାନ ଓଡ଼ିଶାରେ ବିରଳ। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଏହି ହେଉଛନ୍ତି ବ୍ରହ୍ମପୁର ସହର ସାନବଜାର ନିବାସୀ ଡକ୍ଟର ଏମ୍ ଚନ୍ଦ୍ରଶେଖର ରାଓଙ୍କ ପୁଅ ଡକ୍ଟର ଏମ୍ ସତ୍ୟପ୍ରକାଶ। ବାପାଙ୍କର ଦୀର୍ଘଦିନର ଦନ୍ତ ଚିକିତ୍ସାରେ ଅନୁପ୍ରାଣିତ ହୋଇ ସତ୍ୟପ୍ରକାଶ ଡକ୍ଟର ପାଠ ପଢ଼ିଥିଲେ। କଠିନ ପରିଶ୍ରମ ଓ ପ୍ରଚୁର ଇଚ୍ଛାଶକ୍ତି ବଳରେ ସେ ଆଜି ଜଣେ ପ୍ରତିଷ୍ଠିତ ଦନ୍ତ ଚିକିତ୍ସକ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଅତ୍ୟାଧୁନିକ ପ୍ରଣାଳୀରେ ରୋଗୀଙ୍କ ଚିକିତ୍ସା କରି ଚଳିତ ବର୍ଷ ଜୁଲାଇରେ ଜଣେ ସଫଳ ଦନ୍ତ ଚିକିତ୍ସକ ଭାବେ ୟୁଏସ୍ଠାରେ ଅନ୍ତର୍ଜାତୀୟ କଂଗ୍ରେସ ଓରାଲ ଇମ୍ପ୍ଲାଣ୍ଟ ଲେଜିଷ୍ଟ ଆୱାର୍ଡରେ ସମ୍ମାନିତ ହୋଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଏହି ଆୱାର୍ଡ ପ୍ରତିଯୋଗିତାରେ ପାନେସିଆ ସମେତ ଭାରତର 262 ଜଣ ସଫଳ ଦନ୍ତ ଚିକିତ୍ସକ ସାମିଲ ହୋଇଥିଲେ, ଯେଉଁଥିପାଇଁ 3 ବର୍ଷର ଫଲୋଅପ୍ ରହିଥିବା ଆବଶ୍ୟକ ରହିଛି ଏବଂ ମୁଁ ଓଡ଼ିଶାରୁ ଏକମାତ୍ର ଏହି ଆୱାର୍ଡ ସମ୍ମାନରେ ସମ୍ମାନିତ ହୋଇଛୁ ବୋଲି କହିଛନ୍ତି ଡକ୍ଟର ସତ୍ୟପ୍ରକାଶ। ସାର୍ ଆପଣଙ୍କ ନାମ ଥୋଡ଼ା? ଏମ୍ ଚନ୍ଦ୍ରଶେଖର ରାଓ, ଏମ୍ ସି ଏସ୍ ରାଓ। କ୍ୟା ବୋଲେଙ୍ଗେ ଆଜ ଆପକେ ବେଟେ ମେ ସକ୍ସେସ ହୁଆ ହୈ ସାର, ଓଡ଼ିଶା ମେ ଏକ ହି ସକ୍ସେସ ହୁଆ ହୈ, ଇସକେ ବାରେ ମେ କ୍ୟା ବୋଲେଙ୍ଗେ ଆପ? ବହୁତ ହାର୍ଡ ୱାର୍କ କରକେ ୟେ ସର୍ଟିଫିକେଟ ମିଳା ହେ, ୟେ ଆମେରିକାନ ଫେଲୋଶିପ। आप आपकी आपकी तरफ से क्या उनको सहयोग मिली जो इन्हें ये सफलता मिली? आपकी तरफ से तो फर्दर लेटेस्ट ट्रीटमेंट्स वो सब कर सकता है, स्पेशली इम्प्लांट्स। आपके टाइम में जैसे डेंटल का ट्रीटमेंट होता था, उस अभी के टाइम में क्या फ़र्क है? अभी लेटेस्ट इम्प्लांट्स है, पहले आपको ब्रिजेस, रूट केनाल, फिलिंग्स वो सब होता था। अभी लेटेस्ट ट्रीटमेंट चलता है सब जगह में, इम्प्लांट्स। ये सफलता किसके लिए जाएगा? ये सफलता के लिए वो पेशेंट्स के लिए। आपका जो पहले से कितने साल तक यहाँ क्लिनिक हुआ है उसके बारे में क्या? मैं इधर में ब्रह्मपुर आकर के 94 में आया है, 94 से इधर मैं प्रैक्टिस करता हूँ। मो ना डॉक्टर एम सत्यप्रकाश, मु ब्रह्मपुर रहुछि। मो बाबांगर नाम अच्छे डॉक्टर एम चंद्रशेखर राव, ଆମର ପଦ୍ମ ଡେଣ୍ଟାଲ କ୍ଲିନିକ୍ ଅଛି। କେତେ ବର୍ଷର କାର୍ଯ୍ୟ ପରେ ଏବେ ସଫଳତା ପାଇଛନ୍ତି, କେଉଁଠୁ ପାଇଛନ୍ତି ସଫଳତା ସେ ବିଷୟରେ କ'ଣ? ଆକ୍ଚୁଆଲି ଏଇଟା ହେଉଛି ଗ୍ରାଜୁଆଲ ଇମ୍ପ୍ରୁଭମେଣ୍ଟ, ମାନେ ମଲ୍ଟିପଲ ପ୍ଲେସେସ୍ରୁ ଆମେ ସାର୍ଟିଫିକେସନ ଯାକ କରିଛି ମୁଁ। ଆର ମିନିମମ୍ ମୋତେ 10 ଇୟର୍ସ ଲାଗିଲା ଏ ସଫଳତା ପାଇଁ ଆମେ, ଆଉ ଇମ୍ପ୍ଲାଣ୍ଟସ୍ ପାଇଁ 3 ବର୍ଷ ଲାଗିଛି ମୋତେ। ଆଉ ଏବେ ରିସେଣ୍ଟଲି FICOI ଫେଲୋସିପ୍ ଇନ୍ ଇଣ୍ଟରନ୍ୟାସନାଲ କଂଗ୍ରେସ ଅଫ୍ ଓରାଲ ଇମ୍ପ୍ଲାଣ୍ଟଲୋଜିରେ ଫେଲୋସିପ୍ ପାଇଛି। ସେଇଟା ହେଉଛି ଆପଣଙ୍କର କେତେ କେସେସ୍ ଥାଉଛି, ଆଉ ତା'ର 3 ଇୟର୍ସର ଫଲୋଅପ୍ ବି ଆମକୁ ଡକ୍ୟୁମେଣ୍ଟ ସବୁ ସବମିଟ୍ କଲା ପରେ ଆମକୁ ଏଇ ଡିଗ୍ରୀଟା ପାଇବେ। ଏବେ ନେକ୍ସଟ ତା'ର ଉପରକୁ ଅଛି ଡିପ୍ଲୋମାଟ, ସେଇଟା ହେଉଛି ନେକ୍ସଟ ଇୟର୍ ମାର୍ଚ୍ଚ ଏପ୍ରିଲ ମଝିରେ ଥିବ, ତା ପାଇଁ ହେଲେ ମୁଁ ପାର୍ଟିସିପେଟ୍ କରୁଛି। ଆଉ ମୋର MDS ମୁଁ ସାବିତା ଡେଣ୍ଟାଲ କଲେଜରୁ କରୁଛି, ସେଇଟା ୱାନ୍ ଅଫ୍ ଦ ଟପ୍ ମୋଷ୍ଟ ଡେଣ୍ଟାଲ ୟୁନିଭର୍ସିଟିସ୍ ଇନ୍ ଇଣ୍ଡିଆ। ଏଇଟା ମୁଁ କେରଲାରେ ଏବେ ରିସେଣ୍ଟଲି FICOI କେରଲାରେ ପାଇଛି ମୁଁ, ସେଇଟା US ବେଷ୍ଟ ଫେଲୋସିପ୍। ଆଗକୁ ଏମିତି କ'ଣ ପେସେଣ୍ଟ ମାନଙ୍କ ପାଇଁ ସୁଲଭ ମୂଲ୍ୟ ଯେମିତି ଚିକିତ୍ସା ହୋଇପାରିବ? ଆକ୍ଚୁଆଲି ଏବେ ବ୍ରହ୍ମପୁରରୁ ବେଶୀ ଲୋକ ଟ୍ରାଭେଲ କରୁଛନ୍ତି ବିଶାଖାପାଟଣା ହାଇଦ୍ରାବାଦ ଆଡ଼ଭାନ୍ସ ଟ୍ରିଟମେଣ୍ଟସ ପାଇଁ, ଏବେ ସେ ସବୁ ଟ୍ରିଟମେଣ୍ଟ ଆମ କ୍ଲିନିକରେ କରାହେବ। ଏହି ଆୱାର୍ଡ ପାଇବା ପରେ ନିଜ ପରିବାର ଓ ରୋଗୀଙ୍କୁ ଆୱାର୍ଡର ଶ୍ରେୟ ଦେଇଛନ୍ତି ଡକ୍ଟର ସତ୍ୟପ୍ରକାଶ। ବ୍ରହ୍ମପୁର ସହରରେ ସତ୍ୟପ୍ରକାଶଙ୍କ ବାପା ଡକ୍ଟର ଏମ୍ ଚନ୍ଦ୍ରଶେଖର ରାଓ 51 ବର୍ଷ ଧରି ଚିକିତ୍ସା ଯୋଗାଇ ଆସୁଥିଲା ବେଳେ ଲୋକଙ୍କ ସେବା ଯୋଗାଇ ଆସୁଛନ୍ତି। ଅତ୍ୟାଧୁନିକ ଦନ୍ତ ଚିକିତ୍ସା ନିମନ୍ତେ ଲୋକେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବା ବେଳେ ସମ୍ମାନ, ସୁବିଧା ଓ ଉନ୍ନତମାନର ଉପକରଣ ସାହାଯ୍ୟରେ ସୁଲଭ ମୂଲ୍ୟରେ ରୋଗୀଙ୍କୁ ଚିକିତ୍ସା ଯୋଗାଉଛନ୍ତି ଡକ୍ଟର ଏମ୍ ସତ୍ୟ। ମାତ୍ର 29 ବର୍ଷ ବୟସରେ ସେ ରୋଗୀଙ୍କୁ ସେବା ଯୋଗାଇ ଭାରତ ସମେତ ଜର୍ମାନୀ ଓ ୟୁଏସ୍ ଭଳି ଦେଶରୁ ସମ୍ମାନିତ ବି ହୋଇଛନ୍ତି। ଏହି ଆୱାର୍ଡ ପାଇବା ପରେ ବିଭିନ୍ନ ମହଲରୁ ଡକ୍ଟର ସତ୍ୟପ୍ରକାଶଙ୍କୁ ପ୍ରଶଂସାର ସୁଅ ଛୁଟିଛି। ପ୍ରଥମଟା ହେଲା ତାଙ୍କର ଯେଉଁ ଗୁଣଟା, ଯେଉଁ ଟାଇପ୍ର ତାଙ୍କେ ପ୍ରାକ୍ଟିସ୍ କରିଛନ୍ତି,
କେଉଁ ଅନୁଷ୍ଠାନରୁ ସେ ଏମ୍ ଡି ଏସ୍ ପାଇଛନ୍ତି ଆଉ ତାଙ୍କର ଗୁରୁ କିଏ, ତାଙ୍କେ ନୂଆ ନୂଆ ବିଷୟରେ ଏପଟେ ପ୍ରାକ୍ଟିକାଲ ହଉ ଏପଟେ ଥିଓରିଟିକାଲ ହଉ ସବୁ ଆଗରେ ଦେଖିକି ପରୀକ୍ଷା ବି ଥିବ, ପରୀକ୍ଷା ଗୁଡ଼ାକ ପାସ୍ ହେଇଥିବେ, ୱାୱା ଓରାଲ ଏକ୍ଜାମିନେସନ୍ ସବୁ ପ୍ରକାର ଦେଖିକି ତାଙ୍କୁ ଏ ଗୁଣଟା ଦେଖିକି ଏଇଟା ପ୍ରଥମଟା ଓଡ଼ିଶାରେ ଇଜ୍ ନମ୍ବର ୱାନ୍ ଷ୍ଟିଲ୍ ନାଓ ଆଣ୍ଡ ଆଇ ଫିଲ୍ ୟୁ ଶୁଡ୍ ଏକ୍ଲେମ୍ ମେନି ମୋର୍ ଏଚିଭମେଣ୍ଟସ୍ ଇନ୍ ହିଜ୍ ଲାଇଫ୍। ଏଇଟା ଆମ ସ୍ୱାମୀର କ୍ଲିନିକ୍ 50 ଇୟର୍ସ ଏକ୍ସପିରିଏନ୍ସ ଅଛି। ସତ୍ୟପ୍ରକାଶ ସମ୍ପୁଗୁଡ଼ା, ତାଙ୍କେ BDS ଟୁ ଟପର୍, ତାଙ୍କେ ବିଷ୍ଣୁ କଲେଜରେ ପାଠ ପଢ଼ୁଥିଲା, ତାପରେ MDS ସବିତା ଡେଣ୍ଟାଲ କଲେଜରେ କରିଥିଲା, ତାପରେ ତାଙ୍କେ ସ୍ୱିଜରଲ୍ୟାଣ୍ଡ ଯାଇଥିଲା, ତାଙ୍କେ ବେଶୀ ଆୱାର୍ଡ଼ସ ପାଇଥିଲା। ଏତେ ଆମ ପୁଅ ଏତେ ଖୁସି ଲାଗୁଛି, ଏତେ ଇମ୍ପ୍ରୁଭ୍ ହେଲା ଲୋକ ମୋତେ ମନ ଖୁସି ଲାଗିଲା। ତା ବାପା ଫ୍ରି କ୍ୟାମ୍ପସ୍ କରିକିରି ସମସ୍ତଙ୍କୁ ସେବା କରିକିରି ଏତେ କରିଥିଲା, ଆମ ପୁଅ ବି ସେମିତି କରିବ। ଆମ ବୋଉ ହେଲେ ବି BDS କରିଥିଲା, ଏବେ ସମସ୍ତେ ମିଶିକରି ପ୍ରାକ୍ଟିସ୍ କରୁଛନ୍ତି। ତୁମ ସମସ୍ତେ ଆଶୀର୍ବାଦରେ ତାଙ୍କେ ଆହୁରି ଭଲ ଭଲ କାମ କରିବ, ସମସ୍ତଙ୍କୁ ହେଲ୍ପ କରିବ, ସେଥିପାଇଁ ଆମେ ଧନ୍ୟବାଦ କହୁଛୁ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।